ଆଜ୍ଞା, ସହର ଭିତରେ ଗଜରାଜ, ଯାଦୁକରଙ୍କର ଯାଦୁ ସ୍ପର୍ଶରେ ଟଙ୍କା ହେଲା କାଗଜ। ଇଲୋ ମା, ବେଡ଼ସିଟ୍ ଧୁଆରେ ଏତେ ଖର୍ଚ୍ଚ, ବୁଲେଇ ଦଉଛୁ ମୋ ମଗଜ। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆଜି ଦେଖନ୍ତୁ ସତ କଥା। ଆସୋସିଏଟ୍ ସ୍ପନ୍ସର ଇଣ୍ଡିଗୋ ଆକ୍ରିଲିକ୍ ଲାମିନେଟ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।